ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି କାହାର ଦୁଃଖ ଟିକେ ବାଣ୍ଟିବା ପାଇଁ ଚେଷ୍ଟା କରିବା। ହୁଏତ ଆମେ ତାଙ୍କୁ ସୁଖ ନ ଦେଇପାରୁ, କିନ୍ତୁ ଦୁଃଖ ବାଣ୍ଟିଲେ ଦୁଃଖ କମିଯାଏ। ରେଡି ହେଉଛି ସବ୍ୟଙ୍କ ସ୍ମାଇଲ୍ ଆର୍ମି। ଦୁଃଖ ବାଣ୍ଟିବ, ମୁହଁରେ ହସ ଫୁଟାଇବ। କରୋନା ଲଢ଼େଇରେ ଯୋଦ୍ଧା ତିଆରି କରୁଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ସେବା କରିବାର ଇଚ୍ଛା ଥିଲେ ଆପଣ ବି ଆଗେଇ ଆସନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନଙ୍କ ମନ ଭିତରେ ଗୋଟେ ଇଚ୍ଛା ଶକ୍ତି ଅଛି ଯେ ହଁ ମୁଁ କାହା ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ତାହେଲେ ସେମାନେ ଆଗକୁ ଆସନ୍ତୁ। ମୁଁ ସମସ୍ତଙ୍କୁ ଅପେକ୍ଷା କରିଛି, ଆମେ ମିଶିକିରି ବହୁତ ଭଲ କାମ କରିବା। ଗୋଟେ ଭଲେଣ୍ଟିୟର ମାନଙ୍କର ଗୋଟେ ଗ୍ରୁପ୍ ତିଆରି କରିବା। ଏହି ଗ୍ରୁପ୍ର କୌଣସି ସ୍ୱାର୍ଥ ରହିବ ନାହିଁ, କେବଳ ଗୋଟିଏ ଉଦ୍ଦେଶ୍ୟ ରହିବ, କେମିତି କାହାର ଦୁଃଖକୁ ଆମେ କମେଇବା, କେମିତି କାହା ପାଖରେ ଟିକେ ଚେଷ୍ଟା କରିବା ଖୁସି ପହଞ୍ଚାଇବା ପାଇଁ, କେମିତି ଏଇ ଯେଉଁ କଷ୍ଟ ସମୟକୁ ଅତିକ୍ରମ କରିବା ପାଇଁ ତାକୁ ସାହାଯ୍ୟ କରିପାରିବା। ଏହି ଗ୍ରୁପ୍କୁ ଫର୍ମ କରିବା ପାଇଁ କୌଣସି ଡୋନେସନ ରହିବ ନାହିଁ, କୌଣସି ଆପଣଙ୍କଠୁ ଫିସ୍ ଆଶା କରିବା ନାହିଁ। କେବଳ ଗୋଟିଏ ଜିନିଷ ମୁଁ ଆଶା କରିବି, ଆପଣମାନଙ୍କର ସମୟ, ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ହୃଦୟର ସହିତ କାହାକୁ ଖୁସି କରିବାର ଗୋଟେ ଇଚ୍ଛା। ଆଉ ଯଦି ଆପଣଙ୍କ ପାଖରେ ସେ ଇଚ୍ଛା ଅଛି, ତାହେଲେ ଏହି ଫର୍ମକୁ ଫିଲ୍ଅପ୍ କରନ୍ତୁ। ସ୍ୱାର୍ଥ ରହିବନି, ଗୋଟିଏ ଉଦ୍ଦେଶ୍ୟ ହେବ ସେବା। ଯଦି ମନରେ କାହାର ସେବା କରିବାର ଇଚ୍ଛା ଅଛି, ତେବେ ଆପଣ ବି ରେଜିଷ୍ଟର କରନ୍ତୁ। ଗ୍ରୁପ୍ ଜଏନ୍ କରିବାକୁ କୌଣସି ଡୋନେସନ ରହିବନି, କୌଣସି ଫିସ୍ ମଧ୍ୟ ରହିବନି। କେବଳ ଦରକାର ଆପଣଙ୍କ ସମୟ, ନିଷ୍ଠା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅନ୍ୟକୁ ଖୁସି କରିବାର ଇଚ୍ଛା। ଏମିତି କିଛି କହି ଲୋକଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଅପିଲ କରିଛନ୍ତି ସବ୍ୟ। ସେ କହିଛନ୍ତି, ଆଜିର ସମୟରେ ପ୍ରତ୍ୟେକ ମଣିଷ ଜଣେ ସମାଜସେବୀ ହେବା ଦରକାର। ଆମେ ବଞ୍ଚିଛୁ ମାନେ ଆମେ କାହାକୁ ବଞ୍ଚାଇବା ଦରକାର। ବର୍ତ୍ତମାନ ପ୍ରତ୍ୟେକ ମଣିଷକୁ ଗୋଟେ ଗୋଟେ ସମାଜସେବୀ ହେବା ଦରକାର, ଗୋଟେ ଗୋଟେ ଭଲେଣ୍ଟିୟର ହେବା ଦରକାର। ଏପର୍ଯ୍ୟନ୍ତ ପ୍ୟାଣ୍ଡାମିକ ଭିତରେ ଆମେମାନେ ବଞ୍ଚିଛେ ମାନେ ଆମେ କାହାକୁ ବଞ୍ଚାଇବା ଦରକାର। ଆମର ଜୀବନ ଅଛି ମାନେ ଆମେ ଗୋଟେ ଜୀବନ ବଞ୍ଚାଇବା ଦରକାର। ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଆମକୁ ଏକାଠି ଭଲ କାମ କରିବା ଦରକାର। ଲେଟ୍ସ ପ୍ରମିସ୍ ଟୁ ଡୁ ଆୱାର ବେଷ୍ଟ। କିଛି ଦିନରେ ହିଁ 5000ରୁ ଅଧିକ ରେଜିଷ୍ଟ୍ରେସନ, ଯାହା ଦର୍ଶାଉଛି ସବ୍ୟସାଚୀଙ୍କ ସେବା ଅନ୍ୟମାନଙ୍କୁ ପ୍ରେରଣା ଦେଇଛି। କୋଭିଡ ସମୟରେ ହେଉ କି ଅନ୍ୟ ସମୟରେ, ସବୁବେଳେ ସାହାଯ୍ୟ କରିବାକୁ ଆଗେଇ ଆସୁଥିବା ସବ୍ୟଙ୍କ ଏ ମିଶନ ବି ସଫଳ ହେଉ, ସମସ୍ତଙ୍କର ଏହି ଇଚ୍ଛା। ଏହି ମହାମାରୀ ସମୟରେ କଷ୍ଟରେ ଥିବା ଅନେକ ଏହି ଭଲେଣ୍ଟିୟର ଗ୍ରୁପ୍ରୁ ନିହାତି ଲାଭ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।